ଆଜି ଜାଣିବା କାଉଡ଼ି ଯାତ୍ରାର ଆରମ୍ଭ କେବେଠାରୁ। କୁହାଯାଏ ଯେ କାଉଡ଼ି ଯାତ୍ରାର ଆରମ୍ଭ ବୈଦ୍ୟନାଥ ଧାମରୁ ହୋଇଥିଲା। ବୈଦ୍ୟନାଥ ହେଉଛନ୍ତି ଶିବଙ୍କ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ମଧ୍ୟରୁ ଅନ୍ୟତମ ଏବଂ ଏହା ଏବେ ଝାଡ଼ଖଣ୍ଡ ରାଜ୍ୟରେ ଦେବଘରଠାରେ ଅବସ୍ଥିତ। ଶ୍ରାବଣ ମାସରେ ଏଠାରେ ବିରାଟ ମେଳାର ଆୟୋଜନ ହୋଇଥାଏ, ଯେଉଁଥିରେ ଦେଶର ବିଭିନ୍ନ ପ୍ରାନ୍ତରରୁ ଲକ୍ଷ ଲକ୍ଷ କାଉଡ଼ିଆ କଷ୍ଟ କରି ପଥ ଅତିକ୍ରମ କରି ଶିବଙ୍କ ନିକଟର ପହଞ୍ଚି ଜଳାଭିଷେକ କରିଥାନ୍ତି। ବୈଦ୍ୟନାଥ ଠାରୁ ପ୍ରାୟ 105 କିଲୋମିଟର ଦୂର ସୁଲତାନଗଞ୍ଜଠାରେ ପ୍ରବାହିତ ଗଙ୍ଗା ନଦୀରୁ ଜଳ ଭରି କରି ବୋଲବମ୍ର ଉଦ୍ଘୋଷଣା କରି କାଉଡ଼ିଆମାନେ ବୈଦ୍ୟନାଥ ଧାମରେ ପହଞ୍ଚିଥାନ୍ତି। ଏହା ବ୍ୟତୀତ କାଉଡ଼ି ଯାତ୍ରା ଅନ୍ତର୍ଗତ ଦେଶର ଅନ୍ୟ ସ୍ଥାନରୁ ମଧ୍ୟ ଗଙ୍ଗା ଜଳ ନିଆଯାଏ, କେଉଁଠାରେ ଗଙ୍ଗା ନଦୀ ପ୍ରବାହିତ ହେଉଥାଏ। ହରିଦ୍ୱାର, ଗଙ୍ଗୋତ୍ରୀ, ଉତ୍ତରକାଶୀ, ପ୍ରୟାଗ, ଋଷିକେଶ ଆଦି ସ୍ଥାନରୁ ଗଙ୍ଗା ଜଳକୁ କଳସରେ ଭରି ଭକ୍ତଜନ ହର ହର ମହାଦେବ, ଜୟ ଭୋଲେ ବାବା, ବୋଲବମ୍ ଉଚ୍ଚାରଣ କରି ଶିବତୀର୍ଥ ଉଦ୍ଦେଶ୍ୟରେ ଆଗେଇ ଯାଆନ୍ତି। ଶିବଙ୍କୁ ଗଙ୍ଗାର ଶୀତଳ ଜଳ ସମର୍ପିତ କରି ଯାତ୍ରୀ ସମସ୍ତ କଷ୍ଟ ଭୁଲି ନିଜକୁ ଧନ୍ୟ ମନେ କରିଥାନ୍ତି। ବୈଦ୍ୟନାଥ, ନୀଳକଣ୍ଠ, ରାମେଶ୍ୱର, ଓଙ୍କାରେଶ୍ୱର ଆଦି ଶିବତୀର୍ଥରେ ଏହି ସମୟରେ ପ୍ରବଳ ଭିଡ଼ ଲାଗିଥାଏ। ବାବା ଆଖଣ୍ଡଳମଣିଙ୍କ ନିକଟରେ ବି ବହୁତ ବଡ଼ ମେଳା ହୋଇଥାଏ। ଶ୍ରାବଣ ମେଳା ବହୁତ ଭିଡ଼ ଲାଗିଥାଏ। କାଉଡ଼ି ଯାତ୍ରା ଏକ କଠିନ ତପସ୍ୟା କାହିଁକି? ଅନେକ ଲୋକ କହୁଥିବା ଶୁଣିବାକୁ ମିଳେ ଯେ କାଉଡ଼ି ଯାତ୍ରା ଏମିତି କିଛି ବଡ଼ କଥା ନୁହେଁ, କିନ୍ତୁ ବାସ୍ତବରେ କାଉଡ଼ି ନେବା ଏକ କଠିନ ତପସ୍ୟା। ଶ୍ରଦ୍ଧା ଭକ୍ତି ସହିତ ଅନେକ କଠୋର ନିୟମରେ ବନ୍ଧା ଏହି ଯାତ୍ରା ଶିବାଭିଷେକ ପାଇଁ ଗଙ୍ଗା ଜଳ ନେଇକରି ଯିବା କାର୍ଯ୍ୟ ପବିତ୍ରତାର ସହ କରାଯିବା ଉଚିତ। ବାଉଙ୍ଗିର ଦୁଇ ପଟେ ଶିକାରେ କଳସରେ ଗଙ୍ଗା ଜଳ ବା ଗଙ୍ଗା ଜଳ ମିଶ୍ରିତ ପବିତ୍ର ଜଳ ରଖାଯାଇଥାଏ। ବାହୁଙ୍ଗିକୁ ବିଭିନ୍ନ ପ୍ରକାର ଫୁଲରେ ସୁସଜ୍ଜିତ କରାଯାଇଥାଏ। କପଡ଼ା ଶିବଙ୍କ ବିଭିନ୍ନ ଚିହ୍ନ ଦ୍ୱାରା ସଜେଇ ଦିଆଯାଏ। କାଉଡ଼ି ଯାତ୍ରାରେ ବାହାରିବା ପୂର୍ବରୁ କାଉଡ଼ିଆମାନେ ବିଧି ଅନୁସାରେ ନଦୀରେ ସ୍ନାନ କରନ୍ତି। ଏହାପରେ କାଉଡ଼ି ଓ ନଦୀ ବାଲିରେ ଶିବଲିଙ୍ଗ କରି ତା ଚାରିପଟେ ପାଣି ଭର୍ତ୍ତି କଳସ ରଖିଦିଅନ୍ତି। ବ୍ରାହ୍ମଣ ପୂଜା କରିବା ପରେ କଳସରେ ଗଙ୍ଗା ଜଳ, ବେଲପତ୍ର, ଦୁବ ବରକୋଳି ପତ୍ର ଆଦି ପକାଇ ପବିତ୍ର କରନ୍ତି। ଏହାପରେ କଳସରେ ସିନ୍ଦୁର, ଚନ୍ଦନ ଆଦି ଲଗାଇ ଦିଆଯାଏ। କଳସ ମୁହଁକୁ ଭଲ ଭାବେ ବନ୍ଦ କରି ତାହା ଉପରେ ଏକ ନଡ଼ିଆ ବାନ୍ଧି ଦିଆଯାଏ। ଶେଷରେ କାଉଡ଼ିଆମାନେ ପରସ୍ପର ବାହୁଙ୍ଗିକୁ ଫୁଲ ଆଦିରେ ସଜାଇ ଦିଅନ୍ତି। ସବୁ କାର୍ଯ୍ୟ ସରିବା ପରେ କାଉଡ଼ିଆମାନେ ବାଲିରେ ନିର୍ମିତ ଶିବଲିଙ୍ଗ ଚାରିପଟେ 7 ଥର ବୁଲି ଗନ୍ତବ୍ୟ ଶିବାଳୟ ଅଭିମୁଖେ ବାହାରି ପଡ଼ନ୍ତି। ଥରେ କାଉଡ଼ି ଯାତ୍ରାରେ ବାହାରି ପଡ଼ିବା ମାତ୍ରେ ବାହୁଙ୍ଗିକୁ ତଳେ ରଖାଯାଏ ନାହିଁ କିମ୍ବା ବାହୁଙ୍ଗି ଧରି ବସି ହୁଏ ନାହିଁ। ବାଟରେ ଶୌଚ କର୍ମ ଆବଶ୍ୟକତା ପଡ଼ିଲେ କାଉଡ଼ିକୁ କୌଣସି ସାଥୀର କାନ୍ଧରେ ରଖି ବା କୌଣସି ଉଚ୍ଚ ସ୍ଥାନରେ ରଖି ଯିବାକୁ ହୁଏ। ସ୍ନାନ କରି ପୁଣି କାଉଡ଼ି ଧରିବାକୁ ହୋଇଥାଏ। କାଉଡ଼ି ଯାତ୍ରା ସମୟରେ ଖାଲି ପାଦରେ ଚାଲିବାକୁ ହୁଏ। ଯାତ୍ରା ସମୟରେ କାଉଡ଼ି ବକ୍ଷସ୍ଥଳ ତଳକୁ ଯେପରି ନ ରହେ ସେଥିପ୍ରତି ଦୃଷ୍ଟି ରଖାଯାଏ। କାନ୍ଧ ବଦଳାଇବା ସମୟରେ କାଉଡ଼ିକୁ ପିଠିପଟୁ ପରିବର୍ତ୍ତନ କରାଯାଏ। କାଉଡ଼ି ନେଇଯିବା ଅଧିକ ଧୈର୍ଯ୍ୟ ଓ ସାହସ ଭରା କାର୍ଯ୍ୟ। ଏହା ସତ୍ତ୍ୱେ ପ୍ରତିବର୍ଷ କାଉଡ଼ିଆଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ପୂର୍ବରୁ ପୁରୁଷମାନେ କାଉଡ଼ି ନେଇ ଯାଉଥିବା ବେଳେ ଏବେ ମହିଳାମାନେ ମଧ୍ୟ ବହୁ ସଂଖ୍ୟାରେ କାଉଡ଼ି ନେଇ ଯାଉଛନ୍ତି। କାଉଡ଼ିଆଙ୍କ ପ୍ରତି ସାଧାରଣରେ ଶ୍ରଦ୍ଧାଭାବ ରହିଥାଏ। ଶ୍ରଦ୍ଧା ଓ ଆସ୍ଥା ସହ ସଂଶ୍ଳିଷ୍ଟ ଏହି କାଉଡ଼ି ଯାତ୍ରା ପୂର୍ଣ୍ଣ ହେବା ପରେ ଶିବଭକ୍ତ ଆତ୍ମସନ୍ତୋଷ ଅନୁଭବ କରନ୍ତି। ଶ୍ରଦ୍ଧା ଓ ଭକ୍ତିରେ ଅର୍ପିତ କରାଯାଇଥିବା ଶୁଦ୍ଧ ପବିତ୍ର ଜଳ ସହିତ ଆମେ ଯଦି ନିଜ କର୍ମକୁ ଶୁଦ୍ଧ ପବିତ୍ର କରିପାରିବା, ତେବେ କାଉଡ଼ି ଯାତ୍ରାର ଉଦ୍ଦେଶ୍ୟ ପୂରଣ ହୋଇପାରିବ ଏବଂ ମହାଦେବ ଆପଣଙ୍କ ଉପରେ କୃପା କରିବେ। ନିଶ୍ଚିତ ଦୁଃଖ କଷ୍ଟ ଆପଣଙ୍କର ଦୂର ହୋଇଯିବ। ଦେବାଧିଦେବ ମହାଦେବ ଆଶୁତୋଷ ପାର୍ବତୀପତି ଶଙ୍କର ଉମାପତି ଆପଣଙ୍କର ଜୀବନର ସୁଖ ଶାନ୍ତି ଭରିଦେବେ ଏବଂ ନିଶ୍ଚିନ୍ତ ଆପଣ ଆଶୀର୍ବାଦ ଲାଭ କରିବେ। ଓମ୍ ନମଃ ଶିବାୟ। ଓମ୍ ତ୍ରୟମ୍ବକಂ ଯଜାମହେ ସୁଗନ୍ଧି ପୃଷ୍ଟିବର୍ଧନମ୍ ଉର୍ବାରୁକମିବ ବନ୍ଧନା ମୃତ୍ୟୁର୍ମୁକ୍ଷୀୟମାମୃତା। ହରି ଓମ୍ ନମଃ ଶିବାୟ। ମଳୟର ପ୍ରଣାମ। ଭିଡ଼ିଓଟି ଭଲ ଲାଗିଲେ